ବାର୍ଥଡ଼େ ପାଇଁ କେମିତି ଆମର ସଜା ହେଇଥିଲା ଦେଖନ୍ତୁ, ସେ ଆମର ଗୋଟେ ଛୁଆ ଅଛି, ସିଏ ସବୁ ମିଶିକି ସଜାଇଥିଲୁ ଭଲ ଝିଅର ବାର୍ଥଡ଼େ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋତେ ସମସ୍ତେ ଭଲରେ ଥିବେ। ମୁଁ କାଲି ଆମେ କେମିତି ସେ ଝିଅର ବାର୍ଥଡ଼େ ସେଲିବ୍ରେଟ୍ କଲୁ ସେଇଆ ଆପଣଙ୍କ ଆଗରେ ମୁଁ ସେୟାର କରୁଛି। ମୁଁ କାଲି ତ ଥିଲା ଏମିତି ବି ସଂକ୍ରାନ୍ତି ଥିଲା, ପୁଣି ଆମର ଶ୍ରାବଣ ମାସ ଆରମ୍ଭ ହେଇଗଲା, ଶ୍ରାବଣ ମାସରେ ତ ବୋଲବମ୍। ଆମେ କିଛି ପିଆଜ ରସୁଣ ବି ଖାଉନୁ, ଆଇଁଷ କଥା ତ ଛାଡ଼, ପିଆଜ ରସୁଣ ବି ଆମେ ଖାଉନୁ। ତ କେମିତି କ'ଣ କରିଥିଲି ଚାଲନ୍ତୁ, କ'ଣ କ'ଣ କରିଥିଲି ବି ଆଉ କ'ଣ କେମିତି ସେଲିବ୍ରେଟ୍ କଲୁ। ମିଡ଼ିଲ୍ କ୍ଲାସ୍ରେ କେମିତି କ'ଣ କରନ୍ତି, ଅଲଗା ମାନେ କିଏ କେମିତି କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକି ବି କେମିତି କରିଥିଲୁ, ଅଳ୍ପ କିଛି କରିଥିଲୁ। ତ ଆପଣଙ୍କ ଆଗରେ ମୁଁ ତାହା ସେଲିବ୍ରେଟ୍ କରୁଛି, ସେୟାର କରୁଛି, ଆପଣମାନେ ମୋତେ ଦେଖନ୍ତୁ। ଆଉ ସରି ଯଦି କିଛି ବି ଭୁଲ୍ ହେଇଥିବ। ଫ୍ରେଣ୍ଡସ୍, ଯେଉଁମାନେ ନ୍ୟୁ ସବସ୍କ୍ରାଇବର୍ସ ଅଛନ୍ତି କିମ୍ବା ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ମୋ ସହିତ ଟଚ୍ରେ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଚାଲନ୍ତୁ ଆଗକୁ ଦେଖିବା କେମିତି ଆମେ କାଲି ଆମ ଝିଅର ବାର୍ଥଡ଼େ ସେଲିବ୍ରେଟ୍ କଲୁ, ତାହା ଆପଣମାନଙ୍କୁ ଦେଖାଉଛି। ବହୁତ ଏବେ ତ ଚାଲିଛି ଆମର ଯେଉଁ କରୋନା ପାଇଁ ଲକଡାଉନ୍ ଚାଲିଛି, ପୁଣି ଆମର ସଟ୍ଡାଉନ୍ ବି ହେଉଛି, କିଛି ନାହିଁ ବେଶୀ ଲୋକ ନାହିଁ, ଏମିତି 4-5 ଜଣ ହେଇକି ମିଶିକି ଆମେ ବାର୍ଥଡ଼େ ସେଲିବ୍ରେଟ୍ କଲୁ। ଚାଲନ୍ତୁ ଆଗକୁ ମୁଁ ଦେଖାଉଛି। ତା ମାମୁଁ ଘର ସମସ୍ତେ, ତା ଅଜା ଆଈ, ତା ମାମୁଁ ଝିଅ ପୁଅ, ତା ମାଇଁ ସମସ୍ତେ ତାକୁ ୱିଶ୍ କରୁଛନ୍ତି ସକାଳୁ, ତାକୁ 5ଟା ବେଳୁ, ସେ 8ଟା ବେଳୁ ଉଠିବା ଛୁଆ। ହଁ, ମୁଁ ଗାଧୁଆ ପାଧୁଆ ସାରିଦେଲିଣି, ଆଉ ଏବେ ପୂଜା ପୂଜା କରିବି। ପୂଜା ସରିଲା ପରେ ଟିକେ ମନ୍ଦିର ଯିବୁ ସାଙ୍ଗ ହୋଇକି, ମନ୍ଦିରରୁ ଆସିଲା ପରେ ଦେଖିବା କ'ଣ ସକାଳ କରିବା, ସନ୍ଧ୍ୟାବେଳକୁ ତ ଯାହା ଟିକେ କରିବା, କ'ଣ ଟିକେ ବାର୍ଥଡ଼େ ପାଇଁ କ'ଣ ଟିକେ ତିଆରି କରିବା ଆଉ। ମନ୍ଦିର ଯିବା ପାଇଁ ଆମେ ସବୁ ରେଡ଼ି ହୋଇଯାଉଛୁ, ଆମ ସବୁପୂର୍ଣ୍ଣ ଝିଅ ଆଉ ମୁଁ ରେଡ଼ି ହେଉଛୁ, ଆମେ ମନ୍ଦିର ପାଇଁ ରେଡ଼ି ହୋଇଯାଇଛୁ, ଏବେ ମନ୍ଦିର ଯିବୁ। ଆଉ ଚାଲନ୍ତୁ ମୁଁ ଅଳ୍ପ କିଛି ମନ୍ଦିରର ସୁଟ୍ କରିଦେଇଥିବି, ଆପଣମାନଙ୍କୁ ଦେଖିବି। ମନ୍ଦିରକୁ ଆମେ ଯାଉଛୁ, ଆମେ ସେ ମୋ ଝିଅ ମୁଁ ଯାଉଛୁ। ଏଠୁ ସେଇ ଭୋଗ, ଏଠି ଆମ ନଡ଼ିଆ ଫଡ଼ିଆ ସବୁବେଳେ ସେ କେମିତି ସାମ୍ନାରେ ଦଉଡ଼ି ବାନ୍ଧି ଦେଇଛନ୍ତି, କାହିଁକିନା ଏଇ କରୋନା ପାଇଁ ସମସ୍ତେ ସଜାଗ ଅଛନ୍ତି, ସଚେତନ ଅଛନ୍ତି। ମୁଁ ତାଙ୍କୁ ସେ ନଡ଼ିଆ କଦଳୀ କ'ଣ ଦୀପ ଫିପ ସବୁ ନେଉଛି, ଏଠୁ ମନ୍ଦିରକୁ ଗଲାବେଳକୁ ସେ ରାସ୍ତାରେ ହିଁ ମିଳିଯାଏ। ମୋତେ ନଡ଼ିଆ କଦଳୀ ଆଉ ତ କ'ଣ କ'ଣ ଯାହା ଭୋଗ ଥାଏ ସେ ଦେଇ ମାଗୁଛି ମୁଁ। ସଂକ୍ରାନ୍ତି ବି ଅଛି ନା, ପୁଣି ଆମର ଶ୍ରାବଣ ମାସ ସଂକ୍ରାନ୍ତି ଅଛି, ଆଜି ଟିକେ ମନ୍ଦିରରେ ଲୋକ ହେବେ, ଏଇଟା ଗାଁଳିଆ ମନ୍ଦିର ଏମିତି ଚାଲିଯାଉଛି। ଚାଲି ଚାଲି ଆମେ ଯାଉଛୁ, ସେ ଗାଁ ଭିତରେ ସେ ମନ୍ଦିର ଅଛି, ସେ ମନ୍ଦିରକୁ ଆମେ ଯାଉଛୁ। ଏଇ ମନ୍ଦିର ମନ୍ଦିର କାମ ଚାଲିଛି, ମନ୍ଦିରର ଏବେ ଚାରି ସାଇଡ଼୍ରେ ଏବେ ନୂଆ ମାନେ ବୋଧେ ମାସେ ଖଣ୍ଡେ ହେବ କାମ ଚାଲିଛି, ମୁଁ ତ ଆସିନଥିଲି। ଶିବ ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର, ପ୍ରାୟ ସୋମବାରକୁ ଆମେ ଆସୁ ଏଠିକୁ, ଏଇ ଶ୍ରାବଣ ମାସ ସୋମବାର। ಶಿವಾಯ ಸಂತಾಯ ಕಾಳಂತ್ರೈ ಸ್ತವೇನಂ ಭಕ್ತಿಹೀನಂ ಸುರೇಶ್ವರ
ଧାଡ଼ି ଗୁଡ଼ା ରଖିଦେଉ ନା ସେମାନେ ଏକା ସବୁ ଭଲ ହୁଏ ଦଶ ମୁଁ ତାପରେ ଯେଉଁ ଛେନା ମୁରକି କରିବା ପାଇଁ ଚିନି ଦେଇଦେଇଛି ଗୋଟେ ତାଟିଆ, ତାପରେ ସେ ତାଟିଆରେ ତାଟିଆ ପାଣି ଦେଇଦେଉଛି, ସିଏ ଫୁଟିଗଲା ପରେ ମୁଁ ଛେନାକୁ କାଟିକି ପକେଇବି। ଟ୍ରାଏ କରିଛି ଦେଖିବା କେମିତି ହେଉଛି, କିନ୍ତୁ ଭଲ ଲାଗୁଥିଲା। ଏଇଟା ଆଣିଥିଲି ଛେନା, ଛେନା ବି ତ ମିଳୁନି ଏ ଲକଡାଉନ ପାଇଁ, ପ୍ରାୟ କିଛି ମିଳୁନି, ଯେତିକି ଯେଉଁ ଅନୁସାରେ ଚାହିଁବ ବି ମିଳୁନି। ଆକୁ ମୁଁ ଏମିତି ପିସ୍ ପିସ୍କି କାଟୁଛି, କାଟିଦେଇକି ତାପରେ ଯେଉଁ ଆମର ପାଣିଟା ଫୁଟୁଥିଲା ସେଇଠି ପକେଇଦେବି, ସେ ଫୁଲିଯିବ ବଢ଼ିଆ। ସେ ଏମିତି ସବୁ ମୁଁ କାଟିଦେଇଥିଲି। ହଁ, ତାପରେ ପାଣି ଫୁଟିଗଲାଣି। ଏଇ ପାଣି ଫୁଟିଗଲା ପରେ ଏଇଠି ମୁଁ ସେ ଭଲ ଭାବରେ ଘୋଡ଼େଇକି ପାଣିଟା ତା ଦେହରେ ହିଁ ମରିବ। ଗୋଟେ ନୂଆ ଆଜି ଟ୍ରାଏ କରିଛି ମୁଁ, ଛେନା ମୁରକି ହେଇଗଲାଣି। ଏତେ ଆମର ଅଳିଚ ଟିକେ ଗୁଣ୍ଡ ପକେଇ ଦେଉଛି, ତାପରେ ଏମିତି ଘୋଡ଼େଇ ଘୋଡ଼ାଇକି ତାକୁ କରିଦେଇଛି ମୁଁ। ଏ ହେଇଗଲା କେମିତି ଲାଲ ଲାଲ ହେଇଯାଇଛି ଦେଖନ୍ତୁ, ଟିକେ କଲର୍ ପକେଇଥିଲି। ତାପରେ ମୁଁ ଏଠି କ୍ଷୀରି ପାଇଁ ବସେଇଥିଲି ଦେଖିଛି, ସେଠି ଅରୁଆ ଚାଉଳ ଦେଉଛି କ୍ଷୀରି ପାଇଁ। ଏ ତାପରେ କ୍ଷୀରି ହେଇଥିଲା, ମଟର ଆଳୁ ତରକାରୀ ହେଇଥିଲା, ପୁରୀ ହେଇଥିଲା, ଆମର କାକରା ହେଇଥିଲା, ଛେନା ମୁରକି ହେଇଥିଲା। ଏ ସେଇ ପୂର୍ବପୁରୁଷମାନଙ୍କୁ ନେଇକି ଦେବ, ମୋ ଝିଅ ଏଇନା ସେ ବାହାରେ ନେଇକି ଦେଇଦେବ, ସେ ଯେଉଁ ରୂପରେ ବି ଆସିକି ଖାଆନ୍ତୁ। ସେତିକି ଟିକେ ଭକ୍ତି ରଖିବା ତ ଜରୁରୀ, ମୋ ସେଠି ଟିକେ ନଦେଲେ ବି ଭଲ ଲାଗେନି। ନେଇକି ସିଏ ଦେଉଛି ଏମିତି, କିଛି ନୂଆଖାଇ କିମ୍ବା କୌଣସି ଶ୍ରାଦ୍ଧ ଫ୍ରାଦ୍ଧ ହେଲେ ଆଗ ନେଇକି ଆମେ ବାହାରେ ଦେଉ ସେ ପୂର୍ବପୁରୁଷମାନଙ୍କୁ। ହାଣ୍ଡି ଶାଳେ ତ ଦିଆହୁଏ, ପୁଣି ଏମିତି ବାହାରେ ନେଇକି ବି ଦିଆହୁଏ। ସେ ଝିଅ ବି ଜାଣିଗଲାଣି, ଆଉ ମୋତେ କହିଲା ବୋଉ ଆଉ ଦେବନି କି, ତା ଜେଜେମା ବି ନାହାନ୍ତି, ତା ବଡ଼ବାପା, ତା ବଡ଼ବାପା ବଡ଼ ବୋଉ, ସେ ତାଙ୍କ ଝିଅଟା, ସେ ଏକାବେଳେ ଏକ୍ସପେକ୍ଟ କରିଗଲେ। ତ ଏମିତିକି ଅଛନ୍ତି ପୂର୍ବପୁରୁଷ, ସେ ତାର ଅଣ ଜେଜେ ପଣ ଜେଜେ ସବୁ ଏମିତି ସମସ୍ତଙ୍କୁ ଏମିତିକି ପୂର୍ବପୁରୁଷମାନଙ୍କୁ ଦିଆଯାଏ। ନୂଆ କିଛି ଗୋଟେ ଖାଦ୍ୟ ତିଆରି କଲେ ଆଗ ସେମାନଙ୍କୁ ଦିଆଯାଏ, ତେଣୁ ଭଲ ଲାଗେ। ମୋ ଝିଅ ବି ପ୍ରାୟ ଜାଣିଗଲାଣି, 5:30 ପାଖାପାଖି ରେଡ଼ି ହେଇଯାଇଥିଲା, ଦେଇଦେଲା ନେଇକି। ଏ ତାର ବଡ଼ ବୋଉ, ଏଇଗା ସବୁ ଆମର ଛୁଆ ଗୁଡ଼ା ଆଉ, ଇଏ ତାର ଚାଚି, ଏଇଟା ଗୋଟେ ତାର ଛୁଆ। ହଁ, ଭିଡ଼ିଓ କରିଦେଉଛେ, ଆଉ ମୋତେ ତ ଦେଖୁଛନ୍ତି ମୁଁ ଏମିତି ଆଉ ନେଇକି ମୋତେ ପଠେଇଦେବ ହେଲା, କରି ପୁତୁଙ୍କୁ ପଠେଇଦେବି। ହଁ, ଏଇଠି ସିଏ କେକ୍ କାଟିବ, ଏମିତି ଛୋଟ ମୋଟ ସେଲିବ୍ରେସନ୍, ଅଳ୍ପ କିଛି ହେଲେ ବି ଭଲ ଲାଗେ, ଖୁସି ଲାଗେ। ତାକୁ ସମସ୍ତେ ୱିଶ୍ କରୁଛନ୍ତି। ତାପରେ ଘରେ ଏମିତି ଏମିତି 8-10 ଜଣ ହଉ ବା ଯେମିତି ବି ହଉ, ଘରେ ଟିକେ ଯାହା ବି କରିଥିବା ଆମେ, ଏମିତି ତ ଯାହା ମାନେ ଯେକୌଣସି ତ ଆମେ କରିବା, ପୁରୀ ଫୁରୀ ହଉ କିମ୍ବା ଯାହା କରିବା, କେକ୍ ଫେକ୍ କଟା ହେଇକି କରିବା, ଖୁସି ଲାଗେ ଟିକେ ଘରେ କଲେ। ମୁଁ ତ ତାର ସିଏ ତ ହଷ୍ଟେଲରେ ରହିଯାଇଥିଲା 5 ବର୍ଷ, ପ୍ରାୟ ହଷ୍ଟେଲରେ ରହିଯାଇଥିଲା, ଟୋଟାଲ ଉପରେ ବାର୍ଥଡେ ସେଲିବ୍ରେଟ ହେଉନଥିଲା, ଆଉ ଏବେ ପୁଣି ହେଇଛି। ଏକରେ ପୁଣି ଲକଡାଉନ ହେଇଛି, ଲକଡାଉନରେ ଏମିତି ସେ ଆମ ଘରର ତା ବଡ଼ ବୋଉ, ତା ଚାଚି, ଆଉ ସେ ଆମ ପାଖ ଛୁଆ, ଏମିତି ହେଇକି ମିଶିକି ଟିକେ କରିଦେଲୁ। ଆଉ ସେ ତା ବଡ଼ବାପା ପୁଅ, ସେମାନେ ପରେ ଆସିକି ସେ କହିଲେ ପରେ ଆସିବୁ ଖୁଡ଼ି, ଆମେ ପରେ ଖାଇବୁ। ବୋଲେ ହଉ ଠିକ୍ ଅଛି। ନାଇଁ ନାଇଁ, ସେ ପାର୍ସଲ ନେଇକି ଗଲେ, ସେ ଆସିକି ତ ଖାଇଲେନି, ପାର୍ସଲ ନେଇକି ଗଲେ। ଏମିତି ସବୁ ଇଏ କରାହେଲା, ଆଉ ଆମେ ଯେ ଜଣେ ଥିଲୁ ଘରେ ଲେଡ଼ିଜ୍ମାନେ, ସେଇମାନେ ହିଁ ନେଇକି ବାର୍ଥଡେ ସେଲିବ୍ରେଟ୍ କରିଦେଲୁ। ଏମିତି ଘରେ କଲେ ତ ବହୁତ ଖୁସି ଲାଗେ ନା, ଯାହା ବି ଅଳ୍ପ ସ୍ୱଳ୍ପ କଲେ ବି ବହୁତ ଭଲ ଲାଗେ।
ଏମିତି ସମସ୍ତେ ମିଶିକି ଆପରେ ଆମେ ଖାଇଦେଲୁ ଆଉ ଏମିତି ଦେଖନ୍ତୁ କେମିତି ସଜା ହେଇଥିଲା ଦେଖନ୍ତୁ ଏମିତିକି ଛୁଆର ଖୁସିରେ ମା ବାପା ମାନେ ବି ତ ବହୁତ ଖୁସି ହୁଅନ୍ତି ସିଏ ଖୁସି ହେଲେ ବହୁତ ଖୁସି ଲାଗେ ସେଥିପାଇଁ ମୁଁ ସେଇଆ କରିଦିଏ ଆଉ ଏଇ ଥାକରେ ସବୁ ତାର ଖେଳନା ମାନେ ସିଏ କଣ୍ଢେଇ ଯେଉଁଗୁଡ଼ା ଖେଳୁଥିଲା ଛୋଟବେଳେ ସେ କଣ୍ଢେଇ ସବୁ ତାର ଭରି ରହିଛି ସେ ଛୁଆ ମୋର କେବେ କିଛି ଭାଙ୍ଗେନି ତାର ସେ ଛୁଆବେଳେ ଯିଏ ଯାହା ଗିଫ୍ଟ ଦେଉଥିଲେ ଆଉ ଫ୍ରେଣ୍ଡସ୍ ରହୁଛି ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ